ସରକାର ଆଉ ପୋଲିସ ପ୍ରଶାସନଙ୍କୁ ମୋର ଏତିକି ଅନୁରୋଧ ରହିବ, ଭଦ୍ରକ ସ୍ଥିତ ଚାନ୍ଦବାଲିରେ ଘଟିଥିବା ଦୁର୍ଘଟଣାରେ ଦୋଷୀକୁ ଦଣ୍ଡ ଦେବା ପାଇଁ ସେ ପିଲାଟିକୁ ଗୋଟେ ଜନସାଧାରଣ ହିସାବରେ ନୁହଁ, ନିଜର ଗୋଟେ ଝିଅ, ନିଜର ଗୋଟେ ଭଉଣୀ, ନିଜର ଗୋଟେ ମାଆକୁ ଆଖି ଆଗରେ ରଖିକି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ ନୁହଁ, ତାକୁ ତୁରନ୍ତ ଜାଳି ଦେବା ଦରକାର। ଗୋଟେ ଦିବ୍ୟାଙ୍ଗ ପିଲା ସହିତ ଯଦି ଏମିତି ହେଇପାରୁଛି, ପୁଣି 10 ବର୍ଷର ଗୋଟେ ଶିଶୁଟିଏ, ଯିଏକି ଦୁନିଆ ବିଷୟରେ କିଛି ଜାଣିନଥିଲା, ତାହେଲେ ସମାଜ କେତେ ସୁରକ୍ଷିତ? ଏତିକି ମୋର ବାପା ମାଆମାନଙ୍କୁ ଅନୁରୋଧ ରହିବ, ଆପଣ ଆଗାମୀ ପିଢ଼ିରେ ବଢ଼ୁଥିବା ପୁଅମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ତାକି ଆଗାମୀରେ ଆସୁଥିବା ଝିଅମାନେ ସୁରକ୍ଷିତ ରହିପାରିବେ।